ନାଇଁ କାଲି ରାତିରେ ଆମ କ୍ଲବ ତରଫରୁ ଆମ କ୍ଲବ ସଭାପତି ସମ୍ପାଦକ ଏମାନେ ସବୁ ଥିଲେ ଏମାନେ ଆସିକି ସମସ୍ତେ ହେଲ୍ପ କଲେ ଝିଅକୁ ଯେ ଏଇ ଭଳିଆ କଥା ଆମେ ଜାଣିନଥିଲୁ ଏଇସବୁ କଥା ଅଛି ବୋଲି ସେଠି ଆଫେୟାର୍ସ ଅଲଗା ଆଫେୟାର୍ସ ଅଛି ଏସବୁ ଜିନିଷ ଆମେ କାହିଁକି ଭିତରେ ପଶିବୁ ଏସବୁ ଜିନିଷ ଆମେ ଜାଣିନଥିଲୁ କିନ୍ତୁ ଅନ୍ତଃସତ୍ତ୍ୱା ଅଛି ସେ ଗୋଟେ ଛଅ ମାସ ଅନ୍ତଃସତ୍ତ୍ୱା ଆସୁଛି ସେଥିପାଇଁ ଆମର ଗୋଟେ ସୋସିଆଲ ଇଏ ଯୋଗୁଁ ସାମାଜିକ ଯୋଗୁଁ ଆମେ ମିଶିକି ସବୁ ତାକୁ ତାଙ୍କୁ ଆମେ କାହାକୁ ତକିଆ ଫ୍ୟାନ୍ ଏସବୁ ଜିନିଷ ବ୍ୟବସ୍ଥା କଲୁ ଏଠି ଗ୍ୟାରେଜ୍ ଘରେ ରହିବା ପାଇଁ ବ୍ୟବସ୍ଥା କରିଲୁ ଏସବୁ ଜିନିଷ ବ୍ୟବସ୍ଥା କଲୁ କିଛି ଆମେ ଜାଣିନାହୁଁ ସେ ଚୋରଙ୍କ ଭଳିଆ ଲୁଚିବ ମାନେ ଏଇଟା କ'ଣ ଆଜ୍ଞା ଏଇଟା ହଁ ରହୁଥିଲେ ନିଜ ଘରେ ତାଙ୍କର ନିଜ ଘରେ ତାଙ୍କର ସିଏ ତିନି ନାଇଁ ସେ ତିନି ଚାରି ଦିନ ସିଏ ମାନେ କାଲିଠୁ ସିଏ ତ ମୋବାଇଲ ଧରୁନାହିଁ କି ରହୁନାହିଁ ଏଇଠି ତାଙ୍କ ଘରେ ବି କେହି ରହୁନାହାନ୍ତି ଆଉ କୁଆଡ଼େ ପଳେଇଛନ୍ତି ଆଉ ଏଇଟା ଏଇଥିରେ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ଏଇଠି ହସ୍ତକ୍ଷେପ କରିବା ଦରକାର ୟାକୁ ତୁରନ୍ତ ତା'ର ପ୍ରତିକାର ବ୍ୟବସ୍ଥା ହେବା ଦରକାର।